ଉପର ଉଠିଲା ବେଳକୁ ବିମାନ ହୁତୁତୁଇ ଜଳିଲା। ବିମାନରେ ଥିଲେ 19 ଜଣ ସବୁ ଜଳିଗଲେ। ଫୋନ ପାଇଁ ଅଧା ବାଟ ଉଡି ଆକାଶରୁ ତଳକୁ ଖସି ପଡିଲା ବିମାନ। ବିମାନ ବନ୍ଦରରେ ହୁତୁତୁଇ ଜଳି ଯାଉଛି ବିମାନ। ବିମାନ ମଧ୍ୟରେ ଥିଲେ 19 ଜଣ ଯାତ୍ରୀ। ସମସ୍ତେ ବିମାନ ମଧ୍ୟରେ ରହି ପୁରା ଜଳି ଯାଇଛନ୍ତି। ଫୋନ ପାଇଁ ଅଧା ଆକାଶରୁ ତଳକୁ ଗଳି ପଡିଲା ବୋଲି କହୁଛନ୍ତି। କେହି ମଧ୍ୟ ବଞ୍ଚି ପାରିଲେ ନାହିଁ। ସମସ୍ତଙ୍କର କାଠମାଣ୍ଡୁ ବୁଲିବା ଅଧା ରହିଗଲା। ହଁ ଆଜ୍ଞା, ପୁଣି ଥରେ କାଠମାଣ୍ଡୁରେ ହୋଇଛି ବିମାନ ଦୁର୍ଘଟଣା। ଯାତ୍ରୀମାନଙ୍କର କାଠମାଣ୍ଡୁ ବୁଲିବା ଅଧା ରହିଗଲା। କିଛି ସମୟ ପରେ ପୋଖରାରେ ପହଞ୍ଚିଥାନ୍ତେ, ହେଲେ ହଠାତ୍ ଏମିତି କିଛି ହେଲା ଯେ ବିମାନ ଉପରକୁ ଉଠୁଥିବା ବେଳେ ତଳେ ପଡ଼ି ଜଳିବାକୁ ଲାଗିଲା। କେହି ବିମାନ ମଧ୍ୟରୁ ବାହାରକୁ ବାହାରି ପାରିଲେ ନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ବିମାନଟି ହୁତୁହୁତୁଇ ଜଳିବାକୁ ଲାଗୁଛି। ବିମାନ ମଧ୍ୟରେ 19 ଜଣଙ୍କ ସମେତ କ୍ରିୟୁ ମେମ୍ବର ମଧ୍ୟ ଜଳିଯାଇଛନ୍ତି। ଏହି ଦୃଶ୍ୟ ବହୁତ ହୃଦୟ ବିଦାରକ ରହିଛି। ବଞ୍ଚାଅ ବଞ୍ଚାଅ ବୋଲି କହିଥିଲେ ମଧ୍ୟ କେହି ବଞ୍ଚାଇ ପାରିଲେ ନାହିଁ। ସମସ୍ତେ ସେହି ବିମାନ ମଧ୍ୟରେ ଜୀବନ୍ତ ଜଳିଗଲେ। ସୂଚନା ମୁତାବିକ ବିମାନଟି ସୌର୍ଯ୍ୟ ଏୟାରଲାଇନ୍ସର ଥିଲା। ଦିନ 11 ସମୟରେ ତ୍ରିଭୁବନ ଏୟାରପୋର୍ଟରୁ ପୋଖରା ପାଇଁ ଯାଇଥାନ୍ତା, ହେଲେ ଯେତେବେଳେ ଟେକ୍ ଅଫ୍ କରିଥିଲା ସେତେବେଳେ କୌଣସି କାରଣରୁ ହଠାତ୍ ଆକାଶରୁ ତଳକୁ ଗଳି ପଡ଼ିଲା, ଯାହାଫଳରେ ଜାହାଜରେ ନିଆଁ ଲାଗିଯିବାରୁ ସମସ୍ତ 19 ଜଣଙ୍କର ମୃତ୍ୟୁ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।